ବର୍ତ୍ତମାନ ଏଣ୍ଟ୍ରି ମାରିଲେ, ଆଉ ଯିବା ଆମର ଦେଖିବା ସେପଟେ କେମିତି କ'ଣ ଛୁଆମାନେ ଆମର ସଜବାଜ ହେଉଛନ୍ତି। ଚାଲ ଯିବା। ଆମ ନାମର ସନିଦେବ, ସନିଦେବ ଇଏ ପୁରା କେଉଁ ରୋଲ ବିଶ୍ୱମିତ୍ର ନାଚ ତାହେଲେ ହେଲା ଆଜି ତାହେଲେ ଋଷି ବିଶ୍ୱାମିତ୍ର ବିଶ୍ୱାମିତ୍ର ଆଜି ପୁରା ବଢ଼ିଆ ଡ୍ୟାନ୍ସ କରିବେ। ଏଠି ପଛକୁ ଠିଆ ହଉନ ରୋଲ୍ଟାକୁ ହଁ ଏ ରେଡ଼ି ଡ୍ୟାନ୍ସ ଟିକେ ହଉ ଗୀତ ବାଜିଲେ ହବ। ବିଶ୍ୱାମିତ୍ର ପୁଡ଼ିଆ ଖାଉଛନ୍ତି ପ୍ରଥମ ଏଣ୍ଟ୍ରି ବୃକ୍ଷ ହିଁ ଜୀବନ। ଛୁଆମାନେ ଭିତରେ ପୁରା ମେକଅପ୍ ମେକଅପ୍ ନେଇକି ପୁରା ରେଡ଼ି ହେଇଗଲେଣି। ବୃକ୍ଷ ହିଁ ଜୀବନ ଯାହା ହଉ। ଆଉ ମିଲନ ଆଜି କେମିତି କ'ଣ ନାଚ ଶିଖା ହେଇଛି ଡ୍ୟାନ୍ସ କରିବା ପାଇଁ? ପୁରା ଘଣ୍ଟା ହବ ଆଜି। କୋଉ ଘଣ୍ଟ? ମାଛ ଘଣ୍ଟ ନା ଋଷି ନାଚଟା ତାହେଲେ ହେଲା ନାଚ ପୁରା ଋଷି ଋଷି ତାହେଲେ ଇଏ ଆମ ଗୁରୁ ହରେ ରାମ ଇଏ ପୁରା ରେଡ଼ି ଗୁରୁ ବି ନାଚିବା ପାଇଁ ବିଶ୍ୱାମିତ୍ର ନାଚିବା ପାଇଁ ପୁରା ରେଡ଼ି ନା। ଆକ୍ସନ୍ ଟିକେ ହଉ ଟୁଙ୍ଗୁରି ବେଳ କାହାନ୍ତି ଆସିଲେ ଆସିବ ହଁ ହଁ ପୁରା ମେକଅପ୍ ଚାଲିଛି ଛୁଆ ପୁରା ବୃକ୍ଷ ହିଁ ଜୀବନ ପୁରା ପାଞ୍ଚ ଛଅଟା ଖଣ୍ଡ ଗଛ ହେଇଛନ୍ତି ଗଛର ବାଲା ହେଉଛି। ଆଉ ପର୍ଶୁରାମଙ୍କ ରୋଲ୍ଟା କାହିଁ ନେଲାନି? ଆରେ ଆଜି କ'ଣ ପାଇଁ ନେଇନାହାନ୍ତି? ହଁ ଆଜି କ'ଣ ପାଇଁ ନେଇନାହାନ୍ତି? କିଏ କହିଲେ ଅଣସୁଧିଆ? ଦେଖାହଉନି ତୋ ମୁହଁରୁ ଅଣସୁଧିଆ ହେଲା ଭଳିଆ ଲଗାଉନୁ ରୋଲ୍ ନେଇନାହାନ୍ତି ବୋଲି ମନ ଦୁଃଖ ସବର ସବରୁଣ ଡ୍ୟାନ୍ସ ଇଆଡ଼େ ସିଧା ସିଧା ଛିଡ଼ବ ଏଡ଼ା ନିଖିଲ ଆହୁରି ଅଛନ୍ତି ଗଛ ଶିଷ୍ୟ ଚାଲିଛି ଭିତରେ ସବୁ ସୌମ୍ୟ ଆମର କହିଲେ ଜାମ୍ଭବାନ ବଧ କରିବେ କୁମ୍ଭକର୍ଣ୍ଣ ବଧକୁ ଜାମ୍ଭବାନ ବଧ କରିଦେଇଛନ୍ତି। କୁମ୍ଭକର୍ଣ୍ଣ ଗୋଟେ ସିନ୍ ହେଇଥିଲା କୁମ୍ଭକର୍ଣ୍ଣ। ତମର ଏଇଟା କୋଉ ବେଶ? ତମର ଏଇଟା କୋଉ ବେଶ କହୁନ ଟିକେ? ଶବର ଶବର ମାନେ ଶବର କ'ଣ ମେନ୍ ଶବର ନା ସାଇଡ଼ ଶବର? ମେନ୍ ଶବର। ଆଉ ଦୁଇ ତିନିଟା ପୋଜ୍ ଦେଖେଇବେର କେମିତି କ'ଣ ଡ୍ୟାନ୍ସଟା ହେଉଛି? ମଇଦାନକୁ ଗଲା ପରେ ଦେଖେଇବେ। ତ ସବୁବେଳେ ପରି ଏଥର ବି ଏଣ୍ଟ୍ରି ମାରିଲେ ଛୋଟା ଦା ଛୋଟା ଦା ଛୋଟା ଦା ଆସୁନ ଟି ଇଆଡ଼େ କୁହ ହନୁମାନ ହେଇଛୁ କେମିତି କ'ଣ ଫିଲ୍ ହେଉଛି? ଭଲ ଲାଗୁଛି? କେଉଁଠି ନାଚିଲୁ? ନାଚିପାରିବୁ ନା ହନୁମାନ? ଜୋର ଜୋରସେ କହିଦେଖ ଜୟ ଶ୍ରୀରାମ। ନାଚିଲୁ ନାଚିଲୁ ଟିକେ ନାଚ ନାଚ ଟିକେ ଗଦା ଟିକେ ବୁଲେଇ ଦେ ପଛକୁ ଯାଇ ଗଦା ବୁଲେଇ ଦେ ବୁଲା ଗଦା ବୁଲା ଜୋର ବୁଲା ଜୋର ଜୋର ଆଉ ଟିକେ ଏ ହନୁମାନ ଦୌଡ଼ିଲେ ପୁରା ହଁ। ଆଉ ହନୁମାନ ରୋଲ୍ ନେଇଛ କେମିତି କ'ଣ ଲାଗୁଛି କହୁନୁ? କେମିତି ତଥାପି ଖୁସି ଲାଗୁଛି ତ? ତତେ ଖୁସି ଲାଗୁଛି? ନାଚ ଟିକେ ହଉ ନାଚ ଆସିବ ହଁ। ଏଇ ଆମର ଛୋଟ ହନୁମାନ ତଳେ ଯିଏ ଦୌଡ଼ିଥିଲା
ଏଡି ଏଡିକା ମୁଁ ତ ନାଚି ଆସିବୁ ଏଠି ଆଉ ହନୁମାନ କାହିଁ ହେଇଛୁ ଗଦାରେ ବାଡ଼େଇ ଆସିବ ବାଡ଼େଇ ଆସିବ ବାଡ଼େଇଲୁ ବାଡ଼ା କାହା ଗୋଟେ ବାଡ଼ା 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 ଏ ରାମ ପୁରା ରେଡ଼ି ହେଇଗଲେ ବନବାସ ଡ୍ରେସ୍ ପିନ୍ଧିଲେ କାରଣ ଋଷିମାନଙ୍କ ସହିତ ଗ୍ରାମ ପରିକ୍ରମା କରିବେ ରେଡ଼ି ଫାଇନାଲ ଲକ୍ଷ୍ମଣ ବି ଆମର ରେଡ଼ି ହେଇଗଲେ ଫାଇନାଲି ସବୁ ବି ସରିଗଲା ପରେ ସମସ୍ତେ ମେକଅପ୍ ନେଇସାରିଲେ ଆଉ ଏବେ ଷ୍ଟେଜ୍ ଉପରକୁ ଏଣ୍ଟ୍ରି କରୁଛନ୍ତି ଷ୍ଟେଜ୍ରେ ସମସ୍ତେ ବାହାରି ଯିବେ ଗ୍ରାମ ପରିକ୍ରମା ପାଇଁ ଏହିସବୁ ବୃକ୍ଷ ଜଳ ହିଁ ଜୀବନ ବୃକ୍ଷ ହିଁ ଜୀବନ ବୃକ୍ଷ ଥିଲେ ଜଳ ଅଛି ଜଳ ଥିଲେ ବୃକ୍ଷ ଅଛି ଆଉ ଏବେ ଛୋଟ ହନୁମାନ ଦୁଇଟା ଚଢ଼ିଲେ ତ ବାକି ସଦସ୍ୟ ବି ଆସିବେ ଦେଖନ୍ତୁ ଆମର ଛୋଟ ହନୁମାନ ସବୁ ବୃକ୍ଷ ଯେଉଁମାନେ ହୋଇଛନ୍ତି ଗଛ ଯେଉଁମାନେ ରୋଲ୍ ନେଇଛନ୍ତି ଗଛ ରୋଲ୍ ତାଙ୍କୁ ପୁରା ଫୁଟି ପିଆଉଛନ୍ତି ନିଜେ ପିଉଛନ୍ତି ଢୋକେ ଢୋକେ ତାଙ୍କୁ ବି ନିଜେ ଢୋକେ ଢୋକେ ପିଉଛନ୍ତି ଏଇ ତ ଜୀବନ ସୁଶିଲିଆ ପବନ ଆଉ ଫାଇନାଲି ସମସ୍ତେ ରେଡ଼ି ହେଇକି ପଳାଇ ଆସିଲେ ଷ୍ଟେଜ୍ ଉପରକୁ ତ ଏଇଠି ପ୍ରଥମେ ପୂଜା ହେଇଯିବ ବନ୍ଦନା ହେଇଯିବ ତାପରେ ବାହାରିଯିବ ଆମର ଗ୍ରାମ ପରିକ୍ରମା ପାଇଁ ଟୋଟାଲି ଋଷି ଋଷିଗଣ ଅଛନ୍ତି ସମସ୍ତେ ରାମ ଲକ୍ଷ୍ମଣ ଆଉ ସବରୁଣୀ ଆଉ ହନୁମାନ ସମସ୍ତେ ରେଡ଼ି ହେଇକି ଅଛନ୍ତି ପୁରା ଏପଟେ ଆମ କ'ଣ ଏପଟେ ପୁରା ଭକ୍ତି ଲୋକ ସବୁ ହ୍ୟାଲୋ ଟିକେ ବ୍ୟସ୍ତ ଅଛି ପର କଥା ଏପଟେ ସବୁ ଶବର ଗ୍ୟାଙ୍ଗ ବସିଛନ୍ତି ସେପଟେ ଦେଖୁଛନ୍ତି ରାମ ଲକ୍ଷ୍ମଣ ତଳେ ଆମର ହନୁମାନ ଚାଲ ତ ବର୍ତ୍ତମାନ ଏବେ ହନୁମାନ ନାଚ ହବ ବାନର ସେନା ପୁରା ରେଡ଼ି ପୁଅ ସାଇଡ଼ ଦେଇଦେ ପୁଅ ସାଇଡ଼ ଦେଇଦେ
ହନୁମାନ ନାଚ ସିଏ ସବୁ ବୃକ୍ଷ ଗ୍ୟାଙ୍ଗ Thank you.
Thank you.
କଣ ଝଡ଼େଇବୁ ବେଲ ଝଡ଼େଇବୁ ଗଦାରେ ବେଲ ଝଡ଼େଇବୁ ଗଦାରେ ବେଲ ଝଡ଼େଇବୁ Thank you.